ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କେନ୍ଦୁଝର ନିବାସୀ, ସେଥିପାଇଁ ଆମେ ବହୁ ଗର୍ବିତ ଏବଂ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଭଳି ଏକ ଆଦିବାସୀ ଅଞ୍ଚଳ, ସେ ଅଞ୍ଚଳ ଭିତରେ ଆଜି ସିଏ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ଓଡ଼ିଶାର ଗୌରବ ଆଣିପାରିଛନ୍ତି, ସେଥିପାଇଁ ମୁଁ ତ ଖୁସି। ଏବଂ ତାଙ୍କର ଜୀବନଶୈଳୀର ଯେଉଁ ପରିଚର୍ଯ୍ୟା, ଯେ ଉଚ୍ଚ ଲୋକଙ୍କ ଘରକୁ ଯିବା, ନୀଚ ଲୋକଙ୍କ ଘରକୁ ନ ଯିବା, ଗରିବ ଲୋକଙ୍କ ଘରକୁ ନ ଯିବା ବା ଧନୀ ଶ୍ରେଣୀ ଲୋକଙ୍କ ଘରକୁ ଯିବା, ସେଠି ଖାଦ୍ୟପେୟ ତାଙ୍କର ଯେଉଁ କଥା ମୁଁ ଦେଖିଛି, ଓଡ଼ିଶାର ଭିନ୍ନ ଭିନ୍ନ କିଛି ନାହିଁ। ତାଙ୍କର ଗୋଟିଏ କଥା ହେଉଛି ରାଗି ଯାଆନ୍ତିନି, ଏବଂ ଯେ କାହାକି ବାକ ବିତଣ୍ଡା କରି କୌଣସି ପ୍ରକାର କଥା ସେ ପରିବେଷଣ କରନ୍ତି ନାହିଁ। ଲୋକଙ୍କର ବିପଦ ଆପଦରେ ସମସ୍ତ ସମୟରେ ସେ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ତାଙ୍କର ଦୁଃଖ କଥା ବୁଝନ୍ତି, ଏବଂ ସେମାନେ କେମିତି ସୁଖରେ ରହିପାରିବେ ତାର କଥା ବ୍ୟବସ୍ଥା କରନ୍ତି। ହଁ, ସେମିତି ଆସିକି ଭେଟି ପାରୁଛି, ଏବଂ ତାଙ୍କ ପାଖରେ ସେ ଯୋଉ ଗର୍ବ ଖର୍ବତୀ ସର୍ବ ବୀଚ ଜଡ଼ତି ଯନ୍ତ୍ରିଣା ମନ୍ତ୍ରୀ ସେ ନୀତି ବହଳାମୁଖୀ ପ୍ରତିଦିନ କଲ୍ୟାଣ, ଯୋଉଦିନ ଗର୍ବର ଅନୁଭବ ହେବ ସେ ଗର୍ବ ଭଗବାନ ତ କ୍ଷମା କରିବେନି ପୁଣି କାଛି ପିଡ଼ିଆ। ତେଣୁ ତାଙ୍କ ପାଖରେ ମୁଁ ଛୁଆବେଳରୁ ଦେଖି ଆସୁଛି, ସରପଞ୍ଚ ପାଖରୁ, ଏମଏଲ ପାଖରୁ, ଆଉ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କର ସେ ଗର୍ବ ଆଉ ଅହମିକା, ସେ ଅହମିକା ତାଙ୍କ ପାଖରେ ନାହିଁ। ଏଇଟା ମୋତେ ଭଲ ଲାଗିଲା। ଏ ଶୁଳ୍କକୁ ବ୍ୟାଖ୍ୟା କଲେ ଗୋଟିଏ ରାତି ପାଲାବାଲା ନିଅନ୍ତି, ଖାଲି ମୁଁ ଟିକିଏ କହିଦେଉଛି, ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତି ମାୟୁ ଯଶ ଶ୍ରିୟ ତୁରଗା ଦନ୍ତିନୁ ସର୍ବେ ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ଇଏ ଓଡ଼ିଶାରେ ଧନ ସମୃଦ୍ଧି ହେଉ, ଏବଂ ଆପଣ ନ୍ୟାୟ ଏବଂ ଧର୍ମରେ ରହି ଇଏ ଶାସନକୁ ପରିଚାଳନା କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।